ଭାଇ ବୋଧେ ଖରାପ ଭାବିଲା। ନାଇଁ ମୁଁ ଯାଉଛି ଭାଇକି ଭୁଲ ମାଗିଦେବି ନହେଲେ। ହଁ ଧନ କ'ଣ କହୁନ, କ'ଣ କହୁଥିଲ? ହଁ ଏ ବସିଥିଲି ଟିକେ। ଖାଇସାରିଲାଣି? କ'ଣ ଖାଇଲ? ହଁ ମୁଁ ଖାଇକି ଆସିଥିଲି। କ'ଣ ହେଲା? 5,000 ଟଙ୍କା ଦରକାର କଲେଜରେ? ହଁ 5,000 ଟଙ୍କା ମୁଁ ଛାଡ଼ୁଛି। ତମେ କହିବ ପୁଣି ମୁଁ ଛାଡ଼ିବି? ଗୋଟେ ମିନିଟ୍ ରହିଲା, ମୁଁ ଛାଡ଼ୁଛି। ହଁ ଦେଖିଲ ଗଲାଟି? ହଁ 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 ତମେ ପ୍ଲିଜ୍ ଡିପୋଜିଟ୍ କରି ମୋତେ ଫୋନ୍ କର। ହଉ ରଖୁଛି। ହଁ ये फंस गया सीएम। खत्म। अभी मैं गाली नहीं दे सकता। नहीं, गाली नहीं देना। फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद